ଚର୍ଚ୍ଚର ଯୁଗଳବନ୍ଦୀ। ଗାଡି ହେରାଫେରିରେ କଣ କେବଳ ପ୍ରଶାନ୍ତ ଦୋଷୀ? କାହିଁକି ଗାଡି ମାଲିକଙ୍କ ବିରୋଧରେ ହୋଇନାହିଁ ମାମଲା? କାହିଁକି ଅରୁଣଙ୍କ ଖାସ ଠିକାଦାରଙ୍କୁ ପୋଲିସର ଅହେତୁକ ଅନୁଗ୍ରହ ଓ ଅନୁକମ୍ପା? ବିଜେଡିରୁ ପ୍ରଶାନ୍ତ ନିଲମ୍ବନ ନା ବହିଷ୍କାର କାହିଁକି ସ୍ପଷ୍ଟ କରୁନାହିଁ ତଳ? ବିଧାନସଭାରେ ଆସିଲା ସ୍ୱାଧିକାର ଭଙ୍ଗ ନୋଟିସ୍। ବିଜେଡିରେ ଅଛନ୍ତି ନା ନାହାନ୍ତି ବାହୁବଳୀ ବିଧାୟକ ପ୍ରଶାନ୍ତ ଜଗଦେବ? କାହିଁକି ବିଧାନସଭାକୁ ସୂଚନା ଦେଇନାହିଁ ତଳ? ଏମିତି ପ୍ରଶ୍ନ ଭିତରେ ଆଜି ବିଧାନସଭାରେ ଉଠିଛି ପ୍ରଶାନ୍ତ ଗାଡ଼ି ଚଢ଼ା ପ୍ରସଙ୍ଗ। ହତ୍ୟା ଉଦ୍ୟମ ପାଇଁ ବିଜେଡିକୁ ଦାୟୀ କରିଛି ବିଜେପି। ଦଳରେ ପ୍ରଶାନ୍ତ ନଥିବା ନେଇ କାଗଜପତ୍ର ନାହିଁ ବୋଲି କହିଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ। ପୂର୍ବରୁ ବାଚସ୍ପତି ସ୍ପଷ୍ଟ କରିଛନ୍ତି ପ୍ରଶାନ୍ତ ବିଜେଡିରେ ନଥିବା ନେଇ ବିଧାନସଭାକୁ ଅବଗତ କରାଯାଇ ନାହିଁ। ପ୍ରଶ୍ନ ଉଠୁଛି, ନିଲମ୍ବନ କେବଳ ଡ୍ରାମା ଥିଲା କି? ସେପଟେ ପ୍ରଶାନ୍ତଙ୍କୁ ଗିରଫ କରିଥିବା ଅଧିକାରୀଙ୍କ ନାଁରେ ବିଧାନସଭାରେ ଆସିଲା ସ୍ୱାଧିକାର ଭଙ୍ଗ ନୋଟିସ୍। 23 ତାରିଖରେ ଗିରଫ କରିଥିବା ଅଧିକାରୀ କାହିଁକି 25 ତାରିଖରେ ବିଧାନସଭାକୁ ଜଣାଇଲେ ବୋଲି ପ୍ରଶ୍ନ କରି ଉକ୍ତ ଅଧିକାରୀଙ୍କ ବିରୋଧରେ ସ୍ୱାଧିକାର ଭଙ୍ଗ ନୋଟିସ୍ ଆଣିଛନ୍ତି କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର। ପ୍ରଶାନ୍ତ ଜଗଦେବ ଯେଉଁ ବାହୁବଳୀ ବିଧାୟକ ଯେଉଁ କାଣ୍ଡ କରିଛନ୍ତି, ଏଇଟା ହେଲା ବିଜୁ ଜନତା ଦଳର ତାଙ୍କର ବିହେଭ୍ ଏବଂ ତାଙ୍କ ଚରିତ୍ର, ଏବଂ ସେଥିପାଇଁ ସେମାନେ ଆଜି ମଧ୍ୟ ନା ବିଧାନସଭାକୁ ଉପଯୁକ୍ତ ତଥ୍ୟ ଦେଲେ, ରିପୋର୍ଟ ଦେଲେ, ନା ତାଙ୍କୁ ସେମାନେ ବହିଷ୍କାର କରିଛନ୍ତି। ଆଗରୁ ମଧ୍ୟ ବହିଷ୍କାର ନିଲମ୍ବନ କରିବା କଥା କହିଥିଲେ, କିନ୍ତୁ ତା'ର କୌଣସି ତଥ୍ୟ ଏପର୍ଯ୍ୟନ୍ତ ସେ ସ୍ପଷ୍ଟ ଚିତ୍ର ଦେଉନାହାନ୍ତି। ଏଥିରୁ ଜଣାପଡ଼ୁଛି ଆଜି ମଧ୍ୟ ବିଜୁ ଜନତା ଦଳର ବିଧାୟକ ହିସାବରେ ସେ ଅଛନ୍ତି। ଏଠାରେ କିଛି ଅସୁବିଧା ଥିଲା ଯାହା କୁହାଯାଉଛି ବିଧାନସଭାର, ତାହେଲେ ସେ ତାଙ୍କର ଖବର ବାଚସ୍ପତି ପାଖରେ ପହଞ୍ଚି ନାହିଁ ଏଟା ପ୍ରମାଣିତ ହେଲା। ତାହେଲେ ସେ ଅନ୍ୟ ପନ୍ଥା ଅବଲମ୍ବନ କରି ତୁରନ୍ତ କାହିଁକି ଦେଲେ ନାହିଁ? ଅତେବ ଏଇ ଯେଉଁ ଅବହେଳା, ଇଏ ହେଉଛି ଅକ୍ଷମଣୀୟ ଅପରାଧ, ଇଏ ହେଉଛି ବ୍ରିଚ୍ ଅଫ୍ ପ୍ରିଭିଲେଜ୍, MLAଙ୍କର ସ୍ୱାଧିକାର ଭଙ୍ଗ, ଗୃହର ସ୍ୱାଧିକାର ଭଙ୍ଗ, ବାଚସ୍ପତିଙ୍କ ପ୍ରତି ମଧ୍ୟ ଅପମାନ ଏବଂ ସ୍ୱାଧିକାର ଭଙ୍ଗ। ସେପଟେ ଗାଡ଼ି ହେରାଫେରି ପଛରେ ପିସି କାରବାରର ବଡ଼ ରହସ୍ୟ। ନଜର ପକାନ୍ତୁ ମାର୍ଚ୍ଚ 12 ତାରିଖରେ ଯେଉଁ ଡିସ୍କଭରି ଗାଡ଼ି ଲୋକଙ୍କ ଉପରେ ଚଢ଼ାଇଥିଲେ ପ୍ରଶାନ୍ତ, ତାର ନମ୍ବର OT25K5775। ଏହି ଗାଡ଼ି ରହିଛି ମନ୍ତ୍ରୀ ଅରୁଣ ସାହୁଙ୍କ ରାଇଟ୍ ହ୍ୟାଣ୍ଡ କୁମାର ଦେବଦତ୍ତଙ୍କ ନାଁରେ। ଡିସ୍କଭରି ଗାଡ଼ିରେ ଲଗାଇ ଦିଆଯାଇଛି କ୍ରେଟା ଗାଡ଼ି ନମ୍ବର। ଖୋର୍ଦ୍ଧା SP କହୁଛନ୍ତି ପ୍ରଶାନ୍ତ ଜାଲିଆତି କରିଛନ୍ତି, କିନ୍ତୁ ଡିସ୍କଭରି ମାଲିକଙ୍କୁ କାହିଁକି ମାଫ? କାହିଁକି ତଦନ୍ତ ପରିସରକୁ ଆସୁନାହାନ୍ତି ଅରୁଣଙ୍କ ଖାସ କୁମାର ଦେବଦତ୍ତ? କୁମାର ଦେବଦତ୍ତ କାହିଁକି ପ୍ରଶାନ୍ତଙ୍କୁ ଦେଇଥିଲେ 1 କୋଟି ଟଙ୍କାର ଗାଡ଼ି? ଏହା ପଛରେ ଠିକା କାମ ଓ PC କାରବାର ନୁହେଁ ତ? କାହା ଚାପରେ ଦେବଦତ୍ତଙ୍କୁ ସୁରକ୍ଷା ଦେଉଛି ଖୋର୍ଦ୍ଧା ପୋଲିସ? ଯଦି କୁମାର ଦେବଦତ୍ତ କଣ୍ଟ୍ରାକ୍ଟର କଥା ଉଠିବ, ତେବେ ସିଏ କାହିଁକି ଏ ଗାଡ଼ି ଦେଇଥିଲେ, କ'ଣ ପାଇଁ ଏ ଗାଡ଼ି ଦେଇଥିଲେ, କେବେଠୁ ପ୍ରଶାନ୍ତ ଜଗଦେବ ଏଇ ଗାଡ଼ି ବ୍ୟବହାର କରୁଛନ୍ତି, ଏମିତି ବହୁ ଅସମାହିତ ପ୍ରଶ୍ନ ବାହାରିକି ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିବେ। କ'ଣ ପାଇଁ ଗାଡ଼ି ଦିଆହେଇଥିଲା? 1 କୋଟି ଟଙ୍କାର ଗାଡ଼ି ଲାଞ୍ଚ ଦିଆହେଇଥିଲା କି ତୋଫା ଦିଆହେଇଥିଲା କି ଉପହାର ଦିଆହେଇଥିଲା କି ସେ ମାଗିକି ନେଇଥିଲେ, ଏମିତି ବହୁତ କଥା ବାହାରିବ। କାହା ଇସାରାରେ କାମ କରୁଛି ପୋଲିସ? କିଏ ଦେଉଛି ସୁରକ୍ଷାର ନିର୍ଦ୍ଦେଶ? ବ୍ୟୁରୋ ଇନ୍ପୁଟ୍ ସହ ଭୁବନେଶ୍ୱରରୁ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।